ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏଥର ବିଶ୍ୱକପ୍ରେ ନିଜର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇଥିବା ଭାରତୀୟ ଟିମ୍କୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ନ ଖେଳି ବି ଭାରତ କିପରି ଫାଇନାଲରେ ପ୍ରବେଶ କରିପାରିବ? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ମୁମ୍ବାଇ ୱାଙ୍ଗଡେ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ବର୍ଷା ହେଲେ ଆଇସିସି ଗୋଟିଏ ଦିନ ରିଜର୍ଭ ଡେ ରଖିଛି। ଟୁର୍ଣ୍ଣାମେଣ୍ଟରେ ନିଜର ବିଜୟ ଅଭିଯାନ ଜାରି ରଖିବା ଭାରତ ବର୍ତ୍ତମାନ ସମସ୍ତ ନଅଟି ଲିଗ୍ ମ୍ୟାଚ୍ ଜିତିବା ପରେ ସେମିଫାଇନାଲ ପାଇଁ ପ୍ରସ୍ତୁତ। ଏଠାରେ ମଧ୍ୟ ସମୀକରଣ ହେଉଛି, ଯାହା ଅନୁଯାୟୀ ଦଳ ମ୍ୟାଚ୍ ନ ଖେଳି ମଧ୍ୟ ଫାଇନାଲରେ ପ୍ରବେଶ କରିପାରିବେ। ଟିମ୍ ଇଣ୍ଡିଆ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଅତୁଳନୀୟ। ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ସହ ବିଶ୍ୱକପ୍ ଆରମ୍ଭ କରିଥିବା ଭାରତୀୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହାନ୍ତି। ଭାରତ ହେଉଛି ଏକମାତ୍ର ଦଳ, ଯିଏକି ଏହି ଟୁର୍ଣ୍ଣାମେଣ୍ଟରେ 100% ବିଜୟ ହାସଲ କରିଛି। ଲିଗ୍ ପର୍ଯ୍ୟାୟରେ ସେମିଫାଇନାଲରେ ପ୍ରବେଶ କରିଥିବା ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ତିନୋଟି ଦଳକୁ ଟିମ୍ ଇଣ୍ଡିଆ ପରାସ୍ତ କରିଛି। ବର୍ତ୍ତମାନ ସେମିଫାଇନାଲରେ ତାହାକୁ କିଛି ଦଳକୁ ସାମ୍ନା କରିବାକୁ ପଡ଼ିବ। ଅର୍ଥାତ୍ ଯଦି ବୁଧବାର ମ୍ୟାଚ୍ ଅନୁଷ୍ଠିତ ହୁଏ, ତେବେ ଏହା ଗୁରୁବାର ଦିନ ଶେଷ ହୋଇପାରିବ। ଯଦି ଉଭୟ ଦିନରେ ବର୍ଷା ହେତୁ ମ୍ୟାଚ୍ ଖେଳାଯାଇ ପାରିବ ନାହିଁ, ତେବେ କ'ଣ ହେବ? ଏହି ପ୍ରଶ୍ନ ଉତ୍ତର ଆଇସିସି ନିୟମ ରଖିଛି। ନିୟମ ଅନୁଯାୟୀ ଲିଗ୍ ପର୍ଯ୍ୟାୟରେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଦଳ ଫାଇନାଲରେ ପ୍ରବେଶ କରିବା। ଭାରତ ଏହାର ନଅଟି ଲିଗ୍ ମ୍ୟାଚ୍ ଜିତିବା ଶୀର୍ଷ ସ୍ଥାନରେ ଅଛି। ନ୍ୟୁଜିଲାଣ୍ଡ ଦଳ ଚତୁର୍ଥ ସ୍ଥାନରେ ଥିଲା। ଏଭଳି ପରିସ୍ଥିତିରେ ସୃଷ୍ଟି ହେଉଥିବା ସମୟ ଅନୁଯାୟୀ ଭାରତ ଫାଇନାଲରେ ପହଞ୍ଚିବ, ଯେତେବେଳେ ନ୍ୟୁଜିଲାଣ୍ଡ ନିରାଶ ହେବ।